ହରେ କୃଷ୍ଣ। ଆପଣମାନେ କ'ଣ ଜାତି ଅଜାତି ବିଚାର କରନ୍ତି କି? ଯଦି କରନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମାଜରେ ଆଜି ବି ଅନେକ ଲୋକ ମଣିଷକୁ ତାର ଜାତି, ପଦବୀ, ଜନ୍ମ, କୁଳବଂଶ ହିସାବରେ ମାପୁଛି। ଏହା କ'ଣ ଠିକ୍? ପ୍ରଥମ କଥା, ଜାତି ବୋଲି କୌଣସି କନସେପ୍ଟ ହିଁ ନାହିଁ। ନାରାୟଣଙ୍କ ସୃଷ୍ଟିରେ ଚାରି ବର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ବର୍ଣ୍ଣିତ ଅଛି, "ବ୍ରାହ୍ମଣ୍ୟସ୍ୟ ମୁଖମାସୀତ୍ ବାହୁରାଜନ୍ୟ କୃତା, ଉରୁ ତଦସ୍ୟ ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତେ।" ଏହାର ଅର୍ଥ, ବ୍ରାହ୍ମଣ ନାରାୟଣଙ୍କ ମୁଖରୁ, କ୍ଷତ୍ରିୟ ନାରାୟଣଙ୍କ ବାହୁରୁ ଏବଂ ବୈଶ୍ୟ ତାଙ୍କ ଉରୁରୁ, ଶୂଦ୍ର ଶ୍ରୀ ପାଦପଦ୍ମରୁ ଉତ୍ପନ୍ନ ହୋଇଛନ୍ତି। ଏହାର ଅର୍ଥ ଏମିତି ନୁହେଁ ଯେ କେହି ଉଚ୍ଚ ବା କେହି ନୀଚ। ଏହା ଶରୀରର ଚାରିଟି ଅଂଶ, ଯାହା ପରସ୍ପର ମଧ୍ୟରେ ନିର୍ଭରଶୀଳ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 4, ଶ୍ଲୋକ 13ରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, "ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ, ତସ୍ୟ କର୍ତ୍ତାରମପିଭ୍ୟಂ ବିଦ୍ଧି କର୍ତ୍ତାରମଭ୍ୟୟମ୍।" ଏହାର ଅର୍ଥ, ଗୁଣକର୍ମ ବିଭାଗରେ ଭଗବାନ ଚାରିଟି ବର୍ଣ୍ଣ ସୃଷ୍ଟି କରିଛନ୍ତି ମନୁଷ୍ୟକୁ ନିଜର ମୂଲ୍ୟବୋଧ ଶିଖାଇବା ନିମନ୍ତେ। ଯେ ଜ୍ଞାନୀ, ଶାନ୍ତ, ସତ୍ୟପରାୟଣ, ସିଏ ହିଁ ବ୍ରାହ୍ମଣ। ଯିଏ ସାହସୀ ଏବଂ ନିର୍ଭୟୀ, ସିଏ ହିଁ କ୍ଷତ୍ରିୟ ଏବଂ ଯେ ବ୍ୟାପାରୀ ଏବଂ ଦାନଶୀଳ, ସେ ହିଁ ବୈଶ୍ୟ। ଯିଏ ସେବା କରେ ଏବଂ ସମସ୍ତଙ୍କୁ ସାହାଯ୍ୟ କରେ, ସେ ହିଁ ଶୂଦ୍ର। କିନ୍ତୁ ଆମେ ଏହି ଅର୍ଥକୁ ଭୁଲିଗଲେ। ଆମେ ବଂଶ ଏବଂ କୁଳକୁ ମାନିଲେ, କର୍ମକୁ ଭୁଲିଗଲେ, ଗର୍ବ କଲେ ଜାତିରେ ଏବଂ ମନୁଷ୍ୟତାକୁ ଅବହେଳା କଲେ। ଆଉ ଏହି ଅହଙ୍କାର ଆମକୁ ଭଗବାନଙ୍କ ଠାରୁ ଦୂର କରିଦେଲା। ତୁମେ କେଉଁ ବର୍ଣ୍ଣରେ ଆସୁଛ, ତାହା ତୁମର ଜନ୍ମ କିମ୍ବା କୁଳବଂଶ ସୂଚାଇ ନଥାଏ। ତୁମର ସ୍ୱଭାବ, ଗୁଣ ଏବଂ କାର୍ଯ୍ୟ ତୁମ ବର୍ଣ୍ଣକୁ ଦର୍ଶାଇଥାଏ। ଯେଉଁଦିନ ଏହି ସତ୍ୟ ସମସ୍ତେ ଗ୍ରହଣ କରିବେ, ସେଇଦିନ ହିଁ ସମାଜରୁ ଭେଦଭାବ ଦୂର ହେବ ଏବଂ ଜାଗି ଉଠିବ ଏକ ଦିବ୍ୟ ସତ୍ୟ କି ସମସ୍ତେ ଭଗବାନଙ୍କର ସନ୍ତାନ ଆଉ ସମସ୍ତେ ସମାନ। ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହରେ କୃଷ୍ଣ, ହରି ହରି ବୋଲ।